नमस्कार मध्यान खबर को स्वागत करुछु माधुरी प्रथमे हेडलाइंस बैतरणी बढ़ुछि कमुछि बुढ़ाबलंक विपद संकेत उपरे बैतरणी केन्दुझर आनंदपुर ठारे नदी रे बढ़ुछि जलस्तर सतर्क संकेत 37.44 मीटर वर्तमान रो जलस्तर 38.290 मीटर ପିଅଶୁଖ୍ୟ କ୍ଷତିର ଅନୁଧ୍ୟାନ କରିବେ ସିଏମ୍ ଆଜି 12:30 ଆକାଶମାର୍ଗରୁ ସ୍ଥିତି ପରଖିବେ ବାଲେଶ୍ୱର ଭଦ୍ରକ ଓ କେନ୍ଦ୍ରାପଡ଼ାର ଏରିଏଲ୍ ସର୍ଭେ କରିବେ ନବୀନ ସେପଟେ ବାତ୍ୟା ପରବର୍ତ୍ତୀ ସ୍ଥିତି ସମୀକ୍ଷା କରିବେ ଏସ୍ଆର୍ସି ବାତ୍ୟା ପରେ ବନ୍ୟା ବିପଦ ପ୍ରବଳ ବର୍ଷା ପରେ ପାଣି ଘେରରେ ଅନେକ ଗାଁ ଲୋକେ କହିଲେ ଶୁଣୁନି ପ୍ରଶାସନ ଦୁଃଖ ବେଳେ ବାବୁଙ୍କ ଦେଖା ନାହିଁ ଏପଟେ ବନ୍ୟା ପରିସ୍ଥିତି ନାହିଁ କହିଲେ ଜ୍ୟୋତିର୍ମୟ ରଥ ପ୍ରଶାସନକୁ ଅପେକ୍ଷା କାହିଁ ଆମେ ଲଢ଼ିବା ଆମେ ଜିତିବା ଜନଭାଗିଦାରୀରେ ପ୍ରଭାବିତ ଜିଲ୍ଲାରେ ବାତ୍ୟା ୟସ୍ର ମୁକାବିଲା ସ୍ଥାନାନ୍ତରଣ ପ୍ରକ୍ରିୟାଠୁ ଆରମ୍ଭ କରି ରାସ୍ତା ସଫା ସହଯୋଗର ହାତ ବଢ଼ାଇଲେ ଲୋକେ 14 ଦିନ ପରେ ରାଜ୍ୟରେ 10,000 ତଳେ ପଜିଟିଭ ସଂଖ୍ୟା 24 ଘଣ୍ଟାରେ 6,736 ନୂଆ କେସ୍ 34 ମୃତ ଅନୁଗୁଳରୁ ସର୍ବାଧିକ 788 ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ ବାତ୍ୟା ଯୋଗୁଁ ଟେଷ୍ଟିଂ ହେଉନଥିବାରୁ କମିଛି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ସାମ୍ନାକୁ ଆସିଲା ଆନ୍ଦୋଳନ ପଛର ବଡ଼ ଷଡ଼ଯନ୍ତ୍ର ଲାଲକିଲ୍ଲାକୁ କବ୍ଜା ପରେ କରିଥାନ୍ତେ ପ୍ରଦର୍ଶନୀ ସ୍ଥଳ ସାଧାରଣତନ୍ତ୍ର ଦିବସରେ ଭାରତ ସରକାରଙ୍କୁ ବଦନାମ କରିବାର ଥିଲା ପ୍ଲାନ୍ ଦିଲ୍ଲୀ ପୋଲିସ ସୂତ୍ରରୁ ମିଳିଲା ସୁରା ଆସିବା ସମ୍ପୂର୍ଣ୍ଣ ଖବରକୁ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଚିତଳ ପଞ୍ଚାୟତ ବାଲିକିତରଣ ଗାଁର 200 ପରିବାର ବାହ୍ୟ ଜଗତରୁ ବିଚ୍ଛିନ୍ନ ସୋର ଗୋପାଳପୁର ରାସ୍ତାକୁ ସଂଯୋଗ କରୁଥିବା ରାସ୍ତା ଉପରେ 5 ଫୁଟ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି ରାସ୍ତାରେ ପୋଲ କାମ ହେଉଥିବା ଯୋଗୁଁ ରାସ୍ତାକୁ କାଟି ଦିଆଯାଇଥିଲା ଏବେ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ସଞ୍ଜୟ ମହାଲିକ ସଞ୍ଜୟ ଇଏ ଯେଉଁ ଦୃଶ୍ୟ ଆସୁଛି ପାଖାପାଖି 200 ପରିବାର ଲୋକେ ରହିଛନ୍ତି ଯେଉଁମାନେ କି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି ଇଏ ସମ୍ପୂର୍ଣ୍ଣ ବିବରଣୀ କ'ଣ ରହୁଛି ଦେଖନ୍ତୁ ମାଧୁରୀ ବର୍ତ୍ତମାନ ଯେଉଁଭଳିଆ ଆମର ଗୋଟେ ଚିତ୍ର ଦେଖିବାକୁ ମିଳିଥିଲା ଯେ ଯେଉଁ ବାତ୍ୟା ରହିଥିଲା ଏହା ତାର ମୁଖ୍ୟତଃ ପ୍ରଭାବ ବେଶୀ ବାଲେଶ୍ୱର ବାହାନଗା ଅଞ୍ଚଳରେ ଦେଖିବାକୁ ମିଳିଥିଲା ଆପଣ ଦେଖିଥିଲେ କି ବହୁତ ଅଧିକ ଗଛ ଯେଉଁ ଅଛି ସେ ଧରାଶାୟୀ ହେଇଥିଲା ଏବଂ ଯେଉଁ ଅଧିକ ମାତ୍ରାରେ ଯେଉଁଭଳି ଭାବରେ ବର୍ଷା ହେଇଥିଲା ଯାହାକୁ ନେଇ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା ତେବେ ଆଜି ଯେଉଁ ବାଲେଶ୍ୱର ଯେଉଁ ବାହାନଗା ବ୍ଲକ ବାଲିକିରଣ ପଞ୍ଚାୟତ ଅଛି ସେଇ ବାଲିକିରଣ ପଞ୍ଚାୟତକୁ ସଂଯୋଗ କରୁଥିବା ଯେଉଁ ମୁଖ୍ୟ ରାସ୍ତା ଅର୍ଥାତ୍ ଅନନ୍ତପୁରରୁ ଯେଉଁ ବାଲେଶ୍ୱରକୁ ଯେଉଁ ମୁଖ୍ୟ ରାସ୍ତା ସେ ରାସ୍ତାକୁ ବର୍ତ୍ତମାନ ଯୋଗାଯୋଗ କରୁଥିବା ଯେଉଁ ପଞ୍ଚାୟତର ପାଖାପାଖି 5ରୁ ଅଧିକ ଯେଉଁ ଗାଁ ରହିଛି ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଛି କାରଣ ଏହି ରାସ୍ତାରେ ଦୀର୍ଘ ଦିନ ଧରିକି ପୋଲ କାମ ଚାଲୁଥିଲା ଏବଂ ଯେଉଁଥିପାଇଁ କଣ୍ଟ୍ରାକ୍ଟର ସେ ରାସ୍ତାକୁ ମରାମତି କାର୍ଯ୍ୟ ଏବଂ ପୋଲ କାମ ପାଇଁ ବିଚ୍ଛିନ୍ନ କରିଦେଇଥିଲେ ଯେହେତୁ ବାତ୍ୟା ଏବଂ ପରେ ପରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ସେ ରାସ୍ତାରେ ବର୍ତ୍ତମାନ 5 ଫୁଟରୁ ଅଧିକ ପାଣି ବର୍ତ୍ତମାନ ପ୍ରବାହିତ କରୁଛି ଏବଂ ଏହି ପଞ୍ଚାୟତର ଯେଉଁ ଛତୁବାଟି ବାଲିକିରଣ ଚିତ୍ତଳ କୋଡ଼ାଡିହା ପାଟିମୁଣ୍ଡା ଏବଂ ଡିଆଁ ପୋଖରୀ ପାଳସାହି ଫତେପୁର ଏଇଭଳି ଗାଁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ସେମାନେ ଯୋଗାଯୋଗ କରିପାରୁନାହାନ୍ତି କିମ୍ବା କୌଣସି ଆପାତକାଳୀନ ସମୟରେ ସେମାନେ ବାହାରକୁ ଆସିପାରୁନାହାନ୍ତି କିମ୍ବା ତାଙ୍କ ଗାଁକୁ ବର୍ତ୍ତମାନ ସମୟରେ ଆମ୍ବୁଲାନ୍ସ କି କୌଣସି ଜରୁରୀକାଳୀନ ସେବା ସେମାନେ ପାଇପାରୁନାହାନ୍ତି ଯାହାକୁ ନେଇ ଗ୍ରାମବାସୀମାନେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଏବଂ ସେ ସରକାରକୁ ଦାୟୀ କରୁଛନ୍ତି ଯଦି ଆଗାମୀ କିଛି ସମୟ ମଧ୍ୟରେ ତାଙ୍କୁ ଏହିସବୁ ସୁବିଧା ସୁଯୋଗ ନ ଯୋଗାଇ ଦିଆଯାଏ ତାହେଲେ ସେମାନେ ବାଧ୍ୟ ହୋଇକି ଆନ୍ଦୋଳନ କରିବେ ଗ୍ରାମବାସୀ ଅଭିଯୋଗ କରିଛନ୍ତି ବା ଅସନ୍ତୋଷ ପ୍ରକାଶ କରୁଛନ୍ତି କିନ୍ତୁ ସଞ୍ଜୟ ଜାଣିବାକୁ ଚାହିଁବୁ ସ୍ଥିତି ସ୍ୱାଭାବିକ ପାଇଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇଛି କି ମାଧୁରୀ ଦେଖନ୍ତୁ ସେ ଯେଉଁ କଥା କହୁଥିଲେ କି ଗ୍ରାମବାସୀ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ତାଙ୍କୁ କାର୍ଯ୍ୟାନୁଷ୍ଠାନ ଦିଆଯାଇ ନାହିଁ ଏବଂ ତାଙ୍କ ପାଖରେ କୌଣସି ଅର୍ଡର ଟିମ୍ କିମ୍ବା ଏନ୍ଡିଆର୍ଏଫ୍ ଟିମ୍ କିମ୍ବା ଜିଲ୍ଲା ପ୍ରଶାସନ ପାଖରୁ କିମ୍ବା ସ୍ଥାନୀୟ ପ୍ରଶାସନ ପାଖରୁ କୌଣସି ବର୍ତ୍ତମାନ ସୁବିଧା ସୁଯୋଗ ପହଞ୍ଚିପାରୁନାହିଁ ଯାହାକୁ ନେଇ ଗ୍ରାମବାସୀମାନେ ଅସନ୍ତୋଷ ଜାହିର କରିଛନ୍ତି ଏବଂ ଗ୍ରାମରେ ଦୀର୍ଘ ଦିନ ଧରିକି ଯେଉଁମାନେ ଅଧିକ ଏଫେକ୍ଟେଡ୍ ହେଇଛନ୍ତି ଯେଉଁ ବାତ୍ୟାରେ ଯାହା ଯେଉଁ ଲୋକମାନଙ୍କର ଘର ଉପରେ ଗଛ ପଡ଼ିଯାଇଛି ସେମାନେ ଘରୁ ବାହାରି ପାରୁନାହାନ୍ତି ଏବଂ କିଛି
घर परिवार जलबंदी अवस्था रही कि असंतोष जाहिर करेंगे पहुंचा पर अभियोग आमको से जनई कि प्रशासन ये दृष्टि देवार आवश्यकता रही है प्रशासन दृष्टि देवार आवश्यकता रही पूरा पूरा ए दिग उपर नजर रखि था कहीं प्रशासन वर्तमान समय दृष्टि देवा आवश्यकता अनेक कि रही बहुत बहुत धन्यवाद जन संजय मल्लिक आम सहित जोड़े रही थे प्रशासन वक्तव्य और तृणमूल स्तर वास्तविक निच्छक सत एवं अर्गस क्यमेर कैद हो भद्रक जिलापा कहते भद्रक जिले में ना जलबंदी गाँ अर्गस क्यमेरा कहि अन्य पंदर टी गाँ जलबंदी घेर में खाली चित्र कहूनी लोक मान भी अभोग से जलबंदी अच्छा जिलापा मिछ बनाम लोकों सत लगातार भद्रक जिला प्रशासन पाखक खबर आसक गाँ जलबंदी घेर में थी कह अन्य पंदर रु अधिक गाँव में जलबंदी हो विच्छिन्न होता कहु किंतु यह ग्रहण कर जिला प्रशासन सेपटे भद्रक जिलापा ज्ञान रंजन दास जलबंदी खबर को अस्वीकार कर परवर्ती खबर को एवं ए खबर उपर नजर रु मुख्यतः जो गाँ रही से गाँव पर विशेषकर प्रबल वर्षा एवं वर्षा पर बनार प्रभाव रही आईएस प्रभाव में केन्दुझर जिले में प्रबल वर्षा जहाँ को बैतरणी नदी जलस्तर वृद्धि पाई नदी में सतर्क सूचना 37.445 मीटर थिबा बेले वर्तमान 37.950 मीटर में प्रवाहित होदी जल सतर्क सूचना उपरे प्रवाहित बैतरणी नदी जल पोल उपरे 3 फुट जल प्रवाहित हो यहसह केन्दुझर मयूरभंज जोगाजोग विच्छिन्न हो उपर मुंडरो बढ़ले आ कि समय बाट गोटे पर्यंत बढ़ी पारे आ हाँ गत काल तो वर्षा कंटिन्यू लगी रही था राति छाड़ी राति स्वल्प बढ़ुला दि चार सी एम पाखापाखि बढ़ुला किंतु ये राति बारटा गोटे रु मैंने 50-60 सी एम कर बढ़ुची बर्तमान से गोटे मीटर पाखापी गोटे घंटे गोटे मीटर पाखापाखि बढ़ला को जदि उपर मुंड आज वर्षा न हुए ताले बारटा गोटे सुधा पा कमीज ना पी कौन से कौन विपद हो पारे तो बढ़ुची वर्षा समस्ते जानुंट आम देखुचे भी आम तो ये आपने ये सैट्रे सीडब्ल्यूसी सैट्रे तेनाली देखु आमर एटी नियर फ्यू आमर जो आम अंचल कौटे आम जो सब बैंक अच्छी रिवर बैंक सब अच्छी से कौटी कौन गोटे पसबिलिटी अच्छी कौटी किसी हाबक करवाई से आम जाऊँ बर्तमान चेक करने बुल बुल चेक करूँ अलरेडी इनस्ट्रक्शन दे सारी काली ठारे से सब बंद बंद करने जो ओपनिंग अच्छी जोटा कि फ्लड भितरक न पश गाँ भरको से आम योजना अलरेडी कर सारी तेनालीराम भेरीफाई करने बुलू सैट बुलू अलमोस्ट 38.360 डेंजर लेवल जस्ट टच कला संकेत उपरे पानी राज्य में बात्या परे बन्या स्थिति नहीं किंतु बैतरणी विपद संकेत उपरे प्रभावित होउछे आनंदपुर पाखरे बैतरणी विपद संकेत उपरे जल प्रभावित होउछे वर्तमान 38.36 मीटर सह विपद संकेत उपरे रहिछे आगको एठारे 40.85 मीटर जल प्रवाहित हेब आखुआपदाठे जलस्तर बढ़ बुढ़ावलंग और सुवर्णरेखा विपद संकेत तले जल प्रवाहित होलंदी में भी जलस्तर कम रही समुद्र जुआर पा और पवन माड़ होगाद्वारा अनेक लुणा बंध ड्यमेज हो तार आकलन चली विशेषकर केन्द्रापड़ा बालियापाल भली जगार लुणा बंध अधिक मात्र नष्ट होती जल संपद विभाग सर्वोच्च जंत्री ज्योतिर्मय रथ बालेश्वर में एवरेज रेनफॉल है 42 mm औपदार मैक्सिमम 200 mm वर्षा होती भद्रक सेमती आमर एवरेज है भद्रक जिले में 76 mm मैक्सिमम होती आम बासुदेवपुर से मैं पाखापाखि 200 mm वर्षा होती देन आम केन्द्रापड़े एवरेज 40 हेले राजकंदिया पाखे 58 mm वर्षा होती देन आम जब कह मयूरभंज आम जो बाट देखिए कल साइक्लोन पास कर खबर अभियान आगो को भी जारी रहबो हेले समय होचे एक छोट कमर्शियल ब्रेक रो
ବ୍ରେକ୍ ପରେ ସ୍ୱାଗତ। ଆଖଣ୍ଡଳମଣିଙ୍କ ଗର୍ଭଗୃହରେ ପଶିଲା ଲୁଣା ଜୁଆର ପାଣି, ମୋଟର ଚାଳିତ ପମ୍ପ ଦ୍ୱାରା ଚାଲିଛି ନିଷ୍କାସନ। ବାତ୍ୟା ୟଶ ପ୍ରଭାବ ଓ ପୂର୍ଣ୍ଣିମା ତିଥି ଯୋଗୁଁ ଧାମରା ନିକଟରେ ଅଶାନ୍ତ ହୋଇପଡ଼ିଥିଲା ସମୁଦ୍ର, ଫଳରେ ଉଚ୍ଚ ଜୁଆର ବୈତରଣୀ ଓ ଶାଳନ୍ତୀ ନଦୀ ଦେଇ ମାଡ଼ି ଯାଇଥିଲା ବିଭିନ୍ନ ଅଞ୍ଚଳକୁ। ବିଶେଷ କରି ବୈତରଣୀ ନଦୀରେ ଆସିଥିବା ଲୁଣା ଜୁଆର ପାଣି ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ପୁଷ୍କରଣୀରେ ପ୍ରବେଶ କରିବାରୁ ମନ୍ଦିରର ଦକ୍ଷିଣ ଦ୍ୱାର ବାସୁଆ ବଳଦ ନିକଟରେ ଲହଡ଼ି ଭାଙ୍ଗିଥିଲା ଲୁଣା ଜୁଆର ପାଣି। ତାହା ସହ ଗତକାଲି ରାତି ତମାମ ବାପା ଆଖଣ୍ଡଳମଣିଙ୍କ ଗର୍ଭଗୃହରେ ସର୍ତ୍ତ ପଡ଼ିବାରୁ ଗର୍ଭଗୃହରେ ଲୁଣା ଜୁଆର ପାଣି ଲହଡ଼ି ମାରୁଛି। ପ୍ରଶାସନ ପକ୍ଷରୁ ମୋଟର ଚାଳିତ ପମ୍ପ ଦ୍ୱାରା ନିଷ୍କାସିତ କରାଯାଇ ନୀତିକାନ୍ତି ଚାଲିଛି। ବାତ୍ୟା ୟଶ ପ୍ରଭାବରେ କ୍ଷୟକ୍ଷତି କେତେ, କେଉଁ ଅଞ୍ଚଳରେ କେତେ ପ୍ରଭାବିତ ହୋଇଛି, ଆଜି ବାତ୍ୟା ଅଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆକାଶ ମାର୍ଗରୁ ପ୍ରଭାବିତ ଅଞ୍ଚଳର ସ୍ଥିତି ପରଖିବେ। ଆଜି ଅପରାହ୍ନ 12:30ରେ ବାତ୍ୟା ଅଞ୍ଚଳ ବୁଲି ଦେଖିବେ ମୁଖ୍ୟମନ୍ତ୍ରୀ। ଗତକାଲି ବାତ୍ୟା ପରବର୍ତ୍ତୀ ସ୍ଥିତି ସମୀକ୍ଷା କରିଥିଲେ। ପ୍ରଭାବିତ ଜିଲ୍ଲାର 128 ଗାଁକୁ 7 ଦିନ ରିଲିଫ ଦେବାକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏହାସହ 24 ଘଣ୍ଟାରେ ପ୍ରମୁଖ ରାସ୍ତାଗୁଡ଼ିକର ପୁନରୁଦ୍ଧାର ଓ 80% ବିଦ୍ୟୁତ୍ ସରବରାହ ପାଇଁ ନିର୍ଦ୍ଦେଶ ଦେଇଥିଲେ। ବାତ୍ୟା ୟଶ ପ୍ରଭାବରେ ବେଶୀ କ୍ଷତି ସହିଛି ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା। ସମୁଦ୍ର ମାଡ଼ି ଆସିବା ଫଳରେ ଉପକୂଳବର୍ତ୍ତୀ ଗାଁଗୁଡ଼ିକ ଜଳବନ୍ଦୀ ହୋଇ ରହିଛି। ବିଭିନ୍ନ ଗାଁରେ ପଶିଛି ସମୁଦ୍ର ପାଣି। ବାତ୍ୟା ଯିବା ପରେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ୟଶ କଲା ତାଣ୍ଡବ, ଭାଙ୍ଗିଦେଲା ଘରଦ୍ୱାର, ନିମିଷକ ମଧ୍ୟରେ ବଦଳି କଲା ରାଜ୍ୟର ଚେହେରା। ହେଲେ ବାତ୍ୟା ସରୁ ସରୁ ଉଦ୍ଧାର କାମରେ ଲାଗିଗଲେ ସାଧାରଣ ଲୋକେ, ଆଉ ପ୍ରଶାସନ ପହଞ୍ଚିବା ପୂର୍ବରୁ ସଫା କରିଦେଲେ ରାସ୍ତାଘାଟ। ନିଜ ପ୍ରଚେଷ୍ଟାରେ ବଡ଼ ବଡ଼ ଗଛ ରାସ୍ତାରୁ ହଟାଇବା ସହ ଲୋକଙ୍କୁ ଯୋଗାଇଦେଲେ ସେବା। ୟଶର ତାଣ୍ଡବ କେଇ ଘଣ୍ଟାର ତାଣ୍ଡବରେ ଛାରଖାର ହୋଇଗଲା ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ। ଉଡ଼ିଗଲା ଆଜବେଷ୍ଟ, ଭାଙ୍ଗିଗଲା ଘର, ଉପୁଡ଼ିଗଲା ବଡ଼ ବଡ଼ ଗଛ, ଆଉ ରାସ୍ତାରେ ପଡ଼ିଲା ଗଛର ଡାଳ। ହେଲେ ପ୍ରଶାସନ ନ ପହଞ୍ଚିବାରୁ ଲୋକେ ନିଜ ଚେଷ୍ଟାରେ କରିଲେ ସମସ୍ୟାର ସମାଧାନ। ଏ ଦୃଶ୍ୟ ଭଦ୍ରକ ଚାନ୍ଦବାଲି ଅଞ୍ଚଳର। ଦେଖନ୍ତୁ କେମିତି ରାସ୍ତାରୁ ଗଛ ସଫା କରୁଛନ୍ତି ସାଧାରଣ ଲୋକେ। କେବଳ ଭଦ୍ରକ ଚାନ୍ଦବାଲି ନୁହେଁ, ବାତ୍ୟା ୟଶ ପ୍ରପୀଡ଼ିତ ଜିଲ୍ଲାମାନଙ୍କରେ ଦେଖିବାକୁ ମିଳିଥିଲା ଏ ସମାନ ଦୃଶ୍ୟ। କେବଳ ସରକାର ନୁହନ୍ତି, ଜନଭାଗିଦାରିତାରେ ମଧ୍ୟ ୟଶର ମୁକାବିଲା ହୋଇଥିଲା। ବାତ୍ୟାକୁ ମୁକାବିଲା କରିବା ପାଇଁ ସାମିଲ ହୋଇଥିଲେ ସାଧାରଣ ଜନତା, ସାମାଜିକ ସଂଗଠନ ଓ ସିଭିଲ ସୋସାଇଟିର କର୍ମକର୍ତ୍ତା। ଲୋକଙ୍କୁ ଉଦ୍ଧାର କରିବାଠାରୁ ଆରମ୍ଭ କରି ରନ୍ଧା ଖାଦ୍ୟ ଦେବା ଯାଏଁ କରିଥିଲେ କାର୍ଯ୍ୟ, ଆଉ ବାତ୍ୟା ସରୁ ସରୁ ଲାଗିଯାଇଥିଲେ ପୁନରୁଦ୍ଧାର କାମରେ। ପ୍ରାକୃତିକ ଦୁର୍ବିପାକ ଓଡ଼ିଶାର ଚିର ସହଚର, ହେଲେ ପ୍ରତ୍ୟେକ ସମୟରେ ସାଧାରଣ ଜନତାଙ୍କ ଏପରି କାମ ପ୍ରଶଂସନୀୟ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଚାଲିଗଲା ୟଶ, ହେଲେ ଦେଇଗଲା ଦୁଃଖ। ବାତ୍ୟାରେ ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ପବନ ବର୍ଷାରେ କେଉଁଠି ଘର ଭାଙ୍ଗିଲା ତ ଆଉ କେଉଁଠି ଗାଁ ଭିତରେ ଲହଡ଼ି ଭାଙ୍ଗୁଛି ସମୁଦ୍ର ପାଣି। ଅନେକ ସ୍ଥାନରେ ରାସ୍ତାରେ ଶୋଇ ରହିଛି ଗଛ, ଏବେ ବି ଅନେକ ସ୍ଥାନରେ ବର୍ଷା ଲାଗି ରହିଛି। ୟଶ ଲ୍ୟାଣ୍ଡଫଲ୍ ପରେ ଏହାର ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ଓଡ଼ିଶା ଓ ପଶ୍ଚିମବଙ୍ଗ ପରେ ଏବେ ଝାଡ଼ଖଣ୍ଡ ମୁହା ବାତ୍ୟା। କିଛି ଘଣ୍ଟା ପରେ ଝାଡ଼ଖଣ୍ଡ ଛୁଇଁପାରେ ବାତ୍ୟା ୟଶ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ସେପଟେ ବିହାର ସମେତ ବିଭିନ୍ନ ରାଜ୍ୟରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଆଗକୁ ମଧ୍ୟ ଖବର ଜାରି ରହିବ, ହେଲେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ କମୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା, 14 ଦିନ ପରେ 10,000 ଟ୍ରେଣ୍ଡରେ ଲାଗିଲା ବ୍ରେକ୍। 24 ଘଣ୍ଟାରେ 6,736 ନୂଆ କେସ୍ ସାମ୍ନାକୁ ଆସିଛି। ଏହାସହ ଖୋର୍ଦ୍ଧାରେ ବି 1,000 ତଳକୁ ଦୈନିକ ପଜିଟିଭ୍ଙ୍କ ସଂଖ୍ୟା ରହିଛି। ଗତ 24 ଘଣ୍ଟାରେ ଅନୁଗୁଳରୁ ସର୍ବାଧିକ 788 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନ୍ୟ ଜିଲ୍ଲା ମଧ୍ୟରେ ସୁନ୍ଦରଗଡ଼ରୁ 720, ଖୋର୍ଦ୍ଧାରୁ 517, ବରଗଡ଼ରୁ 405 ଓ କଟକରୁ 362 କେସ୍ ରହିଛି। ତେବେ ପୁଣି ଥରେ 34 ଜୀବନ ନେଇଛି ଭାଇରସ୍।
ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2618ରେ ପହଞ୍ଚିଛି। ସେପରି ରାଜ୍ୟରେ ବର୍ତ୍ତମାନ କରୋନା ଜନିତ ଆକ୍ଟିଭ କେସ୍ 1,06,440 ରହିଛି। बात्या प्रभावित अंचल स्थित में सुधार आसिले डोर टू डोर सर्वे को जोरदार करा। प्रभावित अंचल लोकने बात्या आश्रयस्थल फेरिले वैक्सीनेशन और टेस्टिंग आरंभ हो। बात्या टेस्टिंग कमी आम राज्य में पॉजिटिव संख्या कमी पूर्व 20 प्लस एवं 14 को खसी आसी। बात्या द्वारा आम कौन जिले भी कोविड इनफ्रास्ट्रक्चर नष्ट होना आईसीयू अति गुरुतर करोना रोगी बहु दिन हो रही चिकित्सित होता फल एवं मृत्यु संख्या अधिक आसुच्छे। आम राज्य में आईसीयू 80% फिलअप अच्छे और वेंटिलेटर 50% फिलअप अच्छे। एक्सपर्ट मान मतामत निपर लॉकडाउन उपरे चिंता करा जिवो बोली कहिसंते स्वास्थ्य निर्देशक विजय महापात्र। पॉजिटिविटी रेट कमुच्छे जदि आज आप 6,000 केते पॉजिटिव अच्छी आम टेस्ट कम होती कि रेटा को देखा सबुदिन मुझे कौच पॉजिटिविटी रेटा कमी मृत्यु संख्या आप पॉजिटिविटी संख्या सागर मिशातुन मृत्यु जो मानकर होने बहुत दिन है हॉस्पिटल चिकित्सित होती बोधे 2-3 दिन आगु कौन आपणकर आईसीयू गला काल 79-82% थी वेंटिलेटर 50% उपरको था तेना मुझा सदा बेले कही आसमर सीरीयस पेसेंट बर्तमान पर्यटन अच्छा से जो सीरीयस पेसेंट मैंने बहुत दिन अच्छे से भितर परसेंटेज मृत्यु पॉजिटिविटी रेट कमुचे। आसिया परवर्ती खबर को गोटे दुखदायक खबर को विशिष्ट ओडिया संगीत निर्देशक शांतिराज खोसला परलोक कटक एसीबी कोविड हस्पिटाल आज 55 वर्ष बयस देहांत हो किछि दिन तले से कोविड आक्रांत होइथिले। अधिक असुस्थ हेबारु तांको कटक एसीबी कोविड हॉस्पिटल रे भर्ती करा जाइथिला। आज चिकित्साधीन अवस्था रे तांकर परलोक घटिछि। कोरापुट जिल्लार शांतिराज कटक रे रही संगीत साधना करूथिले। से बहु ओडिया चलचित्र आल्बम ओ भजन रे संगीत निर्देशना देइथिले। तांक परलोक रे बहु विशिष्ट व्यक्ति शोक प्रकाश करिछन्ते। तांक अकाल वियोग रे ओडिया चलचित्र जगत रे शोकर छाया खाली जाइछि। विशिष्ट ओडिया संगीत निर्देशक शांतिराज खोसला परलोक कटक एसीबी कोविड हस्पिटाल आज 55 वर्ष बयस देहांत हो किछि दिन तले से कोविड आक्रांत होते अधिक असुस्थ हेबारु तांकु कटक एसीबी कोविड हस्पिटाल भर्ती करा जाइथिला। आज चिकित्साधीन अवस्था रे तांकर परलोक घटेछि। कोरापुट जिल्लार शांतिराज कटक रे रही संगीत साधना करूथिले। से बहु ओडिया चलचित्र एल्बम ओ भजन रे संगीत निर्देशना देइथिले। तांको परलोक रे बहु विशिष्ट व्यक्ति शोक प्रकाश करिछन्ते। तांको अकाल वियोग रे ओडिया चलचित्र जगत रे शोकर छाया खाली जाइछि। आसिया परवर्ती खबर को धीरे धीरे सामना को आसुछि चासी आंदोलन पछर सत। दिल्लीर लाल किला को कब्जा करबा को थिला बड़ षड्यंत्र। एहाकु अख्तियार करबा परे एहा होइथांता नुआ आंदोलन स्थली। दिल्ली पुलिस सूत्रु एभली सूचना मिली। लाल किलार एभली कांठ कर सारा विश्व आगरे भारत सरकार को छवि खराब करने को ये प्लानिंग होता। एथपाई नवेम्बर डिसेम्बर आरंभ होता प्रस्तुति। विपुल परिमाणर ट्राक्टर किणा जाता हरियाणा पंजाब रे अधिकांश ट्राक्टर किणा जा षड्यंत्र में सामिल कर। धीरे धीरे आसुचे सामना को सत एवं चासी आंदोलन पछर से निच्छक सत सामना को आसुचे। विशेषकर दिल्लीर लाल किला को कब्जा करने को होता बड़ षड्यंत्र। अख्तियार करने होता नुआ आंदोलन स्थल। दिल्ली पुलिस सूत्रु एभली सूचना आसी पहुंचुची। लाल किलार एभली कांड कर सारा विश्व आगे भारत सरकार को छवि खराब करने को प्लानिंग होता। एथपाई नवेम्बर डिसेम्बर आरंभ होता पूरा प्रस्तुति। विपुल परिमाणर ट्राक्टर किणा जाता हरियाणा और पंजाब रे अधिकांश ट्राक्टर किणा जा षड्यंत्र में सामिल कर। समय सरी बुलेटिन को ये रखुचु। नमस्कार।